ପବିତ୍ର ଦଶହରା ଅବସରରେ ଦଶରଥପୁର ଅଲମ୍ପିକ୍ ସଂଗଠନ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଶାରଦୀୟ କବିତା ପାଠ ଦଶରଥପୁରଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଅଧିବେଶନରେ ସର୍ବଶ୍ରୀ ଜିତେନ୍ଦ୍ର କୁମାର ବେହେରା, ଅଧ୍ୟାପକ ପ୍ରଦୀପ କୁମାର ଦାସ ଓ ଅନୁରାଧା ମିଶ୍ରଙ୍କର ମିଳିତ ସଂଯୋଜନାରେ ପ୍ରାୟ 50ରୁ ଉର୍ଦ୍ଧ୍ୱ କବିମାନେ ଶାରଦୀୟ କବିତା ପାଠ କରିଥିଲେ। ପରେ ପରେ ଦ୍ୱିତୀୟ ଅଧିବେଶନ ସଭାପତି ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ବାସୁଦେବ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆସରରେ ମୁଖ୍ୟ ଅତିଥି ଭାବରେ କୋରେଇ ମଣ୍ଡଳ ସାହିତ୍ୟ ସଂସଦର ସମ୍ପାଦକ ଡକ୍ଟର ସୂର୍ଯ୍ୟମଣି ଖୁଣ୍ଟିଆ, ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଶିବଚରଣ ମାଝୀ, ସମ୍ମାନିତ ଅତିଥି ରୂପେ ଅଧ୍ୟାପକ ଦାମୋଦର ବେହେରା, ଡକ୍ଟର ସିଦ୍ଧାନ୍ତ ମହାପାତ୍ର, ଅନନ୍ୟା ସାହିତ୍ୟ ସଂସଦର ସଭାପତି ସନ୍ତୋଷ କୁମାର ମିଶ୍ର, ଅଲମ୍ପିକ ଅନୁଷ୍ଠାନର ଉପସଭାପତି ଭରତ ଚନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ଶାରଦୀୟ ସାହିତ୍ୟ ଉପରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ଜିତେନ୍ଦ୍ର ବେହେରା ଦେଇଥିବା ବେଳେ ଉତ୍ସବ ସମ୍ପର୍କରେ ସମ୍ୟକ ସୂଚନା କବି ପ୍ରଭାତ କୁମାର ମଲ୍ଲିକ ଦେଇଥିଲେ। ପରେ ପରେ ନାଟ୍ୟକାର ସୁଭାଷ ଚନ୍ଦ୍ର ବେହେରାଙ୍କ ସଦ୍ୟ ପ୍ରକାଶିତ ନାଟକ ପୁସ୍ତକ ଫେରି ଆସିଲା ମୋ କଳା କହ୍ନେଇକୁ ଅତିଥିମାନେ ଲୋକାର୍ପିତ କରିଥିଲେ। କୋରେରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ।